ହେଇଛୁ ଜାଲରୁ ଫସିଯିବୁ କେମିତି? ଆମେ ହଉଛୁ ଦେହ ବେପାରୀ, ଦେହ ସହିତ ଆମେ ବିକ୍ରି କରିବୁନୁ। अबे बीबा এটা তো রসগোল্লা ହେଇଛି। আরে রসগোল্লা দেখি মতে রাহ বড়িলানি, চালু ଟିକେ চাখিবা। अबे চাল ଏମାନଙ୍କ ପାଇଁ ଆମ ଦେଶର ଅବସ୍ଥା ଅଛି ଏହା। ତମେ କଣ ଭାବିଛ? ଦେଶର ଆଇନ କାନୁନ ସବୁ କଣ ମାନିଗଲାଣି? ତମେ ଦିନ ଦ୍ୱିପହରେ ଝିଅ ବୋହୂମାନଙ୍କୁ ବଳାତ୍କାର କରିବ କେବଳ ତମରି ମାନଙ୍କ ପାଇଁ, ତମରି ମାନଙ୍କ ପାଇଁ। ଏ ସମାଜରେ ପୁଅମାନେ ନିନ୍ଦର ପାତ୍ର। ଏ କଥା କଣ ମ୍ୟାଡମ? ମତେ ଧନ୍ୟବାଦ ଦେବା ଦରକାର ନାହିଁ। ମୋ ଗୁରୁ ହଉଛନ୍ତି ମୋ ପାଇଁ ଠାକୁର। ତାଙ୍କର ଆଶୀର୍ବାଦ, ତାଙ୍କର କଥାକୁ ପାଥେୟ କରି ମୁଁ ବର୍ତ୍ତମାନ ନାରୀ ସେବା କରୁଛି। ନାରୀ ସେବା, ନାରାୟଣୀ ସେବା। ଆଶୀର୍ବାଦ କରନ୍ତୁ। ଆରେ ଆରେ ମନଗୁପ୍ତା, ଏ କଣ କରୁଛ? ତମ ଭଳି ମହାନ ବ୍ୟକ୍ତି ମତେ କଣ ପ୍ରଣାମ କରିବା କଥା? ଆପଣଙ୍କ ଏହି ସମାଜର ଲୋକମାନଙ୍କ ପାଇଁ ମୁଁ ମହାନ ବ୍ୟକ୍ତି ହେଇପାରେ, ହେଲେ ଆପଣଙ୍କ ପାଇଁ ଆପଣଙ୍କର ସେଇ ଅଭାଗ୍ୟ ଛାତ୍ର ମନୁଆ। ହଁ ସାର୍, ମନେ ଅଛି ସାର୍? ଆପଣ ପିଲାବେଳେ ମୁଁ ପାଠ ପଢିଲା ସମୟରେ ଆପଣ ଦିନକୁ 10 ପାହାର ମୋ ପିଠିରେ ବେତ ପାହାର ନଦେଲେ ଆପଣଙ୍କର ଭାତ ହଜମ ହଉନଥିଲା। ମନେ ଅଛି ସାର୍? ସାର୍ ଇଏ ମାର୍କଣ୍ଡ ସାର୍ଙ୍କୁ ନେଇ ଯଥା ସମ୍ମାନେ ଘରେ ଛାଡ଼ି ଦେଇ ଆସିବ। କି କଥା କହୁଛନ୍ତି ସାର୍? ଟିକେ ନାରୀ ସେବା କରି ଜମା ତଥ୍ୟରେ ଉଣା ହବନି ସାର୍। ସାର୍ଙ୍କର ଆତିଥ୍ୟ ଯେମିତି ଟିକେ ବି ଅବହେଳା ନ ହୁଏ। କି କଥା କହୁଛନ୍ତି ସାର୍? ଜମା ଉଣା ହବନି। ଆସୁଛି। ଧନ୍ୟବାଦ। আচ্ছা ম্যাডাম, আজকালি দুনিয়ারে বিশ্বাস করবনি, আজকালি দুনিয়ারে একা একা ঝিও মানে বুলিবা যে কেতে কষ্টদায়ক আজির দর্শন দেখিলে কেহি কেবে বিশ্বাস করি ন থাকি। আচ্ছা ম্যাডাম, মন্দির আসছিল বোধে? আসছিলে? ভোগ নিশ্চয় লাগিথিব। নিশ্চয় নিশ্চয়। কে দবনি মানে ভোগ দব? ଆପଣ ଏଇଠି ଠିଆ ହୁଅନ୍ତୁ, ମୁଁ ନେଇକି ଆସୁଛି। ମ୍ୟାଡାମ ଟିକେ ଗୋଟେ ସେକେଣ୍ଡ। जय प्रभु गुप्तेश्वर भगवान करे। महाप्रसाद भागवतर पर लिखा अछि, ये प्रसाद खाइब निज तुंडे ओइठा बोलिब अन्य मुंडे। भोग खाऊची भोग टिके खाइबी दबनी। आस अरे आस
ଭଲ ନାରୀ ସେବା ସାରେ ଆପଣଙ୍କର ଛାଡ଼ି ଖୁରାକୁ ଜୁହାର ସାରେ ସାରେ ମନ ଖୁସି ତ ବୁଝିଲୁ ମାର୍କଣ୍ଡ ସାରେ ଖାସି ମାଂସ ଖାଇଛ ଖାସି ମାଂସର ଟେଷ୍ଟ ଟିକେ ଅଲଗା ସେମିତି ଅବୈତା ଝିଅ ମାନଙ୍କର ଟେଷ୍ଟଟା ଟିକେ ଅଲଗା ମାର୍କଣ୍ଡ এইটা তো ଏବେ ବର୍ତ୍ତମାନ ରେପ୍ ହେଲା ইয়াই ଭାଇ ସେ ସାମ୍ବାଦିକ ମୋ ବିରୁଦ୍ଧରେ ଲେଖୁଛି ଓହୋ ସାର୍ এইটা হচ্ছে সে সাংবাদিকর ফোন খবর কাগজরে